ଏମିତି ଥରେ ବିରିୟାନୀ ବନାନ୍ତୁ ଅତି ସହଜରେ, ବହୁତ ଭଲ ଲାଗିବ। ମୁଁ ଦୀପ୍ତି କେକେ ଡେଲି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ ଆମେ ବିରିୟାନୀ ବନେଇବା, ଭେଜ୍ ବିରିୟାନୀ। ପ୍ରଥମେ ଟିକେ ପାଣି ନେଇଛି ଗୋଟେ ଡେକ୍ଚିରେ, ସେଇଥିରେ ମୁଁ ପକେଇଲି ଲୁଣ, ଆମର ଗୋଟା ମସଲା, ଅଳେଇଚ, ଲବଙ୍ଗ, ମିଠା କାଠ, ଜାୟତ୍ରୀ ସବୁ ସେଇଥିରେ ପକେଇଲି। ତାପରେ ଲୁଣ ଦେଇ ଟିକେ ତେଲ ଦେଇ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ମୁଁ ଚାଉଳଟାକୁ ଅଧଘଣ୍ଟେ ବତୁରେଇକିନା ରଖିଥିଲି। ସେଇଥିରେ ଫୁଟିଲାଣି ପାଣି, ଏଥିରେ ଚାଉଳ ଟିକେ ଏଇଥିରେ ପକେଇଦେବା। ଚାଉଳଟା ପକେଇଲେ ତାର ଭାତ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏପଟେ ମୁଁ କାଟି ନେଇଛି ଗାଜର, ବିନ୍ସ, ଆମର ପନିର ଆଉ ଆମର ମଟର ଛୁଇଁ, ଫୁଲକୋବି ସବୁକୁ କାଟିକିନା ଧୋଇକିନା ମୁଁ ରଖିଦେଇଛି। ତାପରେ ଆମର ସୋୟାବିନ୍, ତାକୁ ଅଧଘଣ୍ଟେ ଆଗରୁ ବତୁରେଇକିନା ରଖିଛି। ଭାତ ଆମର ଫୁଟିଲାଣି, ତାକୁ ଏବେ ଭାତଟାକୁ ଗାଳିଦେବା। ଭାତ ଗାଳି ସାରିଲା ପରେ କଢ଼ା ଗରମ ହେଇଗଲା, ତେଲ ଟିକେ ନେଲି, ସେଇଥିରେ ପକେଇଲି ଆମର କିସମିସ୍ ଟିକେ ଭାଜି ସାରିଲା ପରେ, ତାପରେ ସେଇଥିରେ ଟିକେ ପାଖ କରିଦେଇ ସେଇଥିରେ ପକେଇଲି ଆମର କାଜୁକୁ ଟିକେ ଏପଟ ସେପଟ ନାଡ଼ିଦେବା। ନାଡ଼ି ସାରିଲା ପରେ କାଜୁ କିସମିସ୍ ସବୁକୁ ଆମେ କାଢ଼ିଦେବା। ସାଙ୍ଗମାନେ, ମୋ ଚ୍ୟାନେଲଟିକୁ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଜମାରୁ ଭୁଲିବେନି। ତାପରେ ସେ ଯେଉଁ ତେଲ ଥିଲା ସେଇଥିରେ ମୁଁ ଟିକେ ପିଆଜ ଭାଜିବା ପାଇଁ ଛାଡ଼ିଦେଲି। ଏଇଟା ହେଉଛି ବେରସ୍ତା କରିବା ପିଆଜ। ତାକୁ ଆମେ ପିଆଜଟାକୁ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ପିଆଜ ଭାଜି ସାରିଲା ପରେ ସେ ଯେଉଁ ତେଲ ବଳିଥିଲା ସେଇଥିରେ ପକେଇଲି ପନିରଟାକୁ ଟିକେ ଭାଜିଦେବା ଲାଲ ଲାଲ ହେବା ପର୍ଯ୍ୟନ୍ତ। ବେଶୀ ଲାଲ ହେଲେ ଭଲ ଲାଗିବନି, ଅଳ୍ପ ଟିକେ ସମୟ ଖାଲି ଭାଜିଦେବା। ତାପରେ ପନିରଟାକୁ ଆମେ ଭାଜି ସାରିଲା ପରେ ତାକୁ ଟିକେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଏଥିରେ ମୁଁ ପକେଇଲି ସେଇ ତେଲ ଆଉ ଟିକେ ଥିଲା, ସେଇଥିରେ ପକେଇଲି ଆମର ପୁଦିନା ପତ୍ର ଟିକେ ଭାଜିକି ପକେଇଲେ ବିରିୟାନୀରେ ତା ଟିକେ ଟେଷ୍ଟ ଭଲ ଲାଗିବ। ଦେଖନ୍ତୁ ପୁଦିନା ଆମର ଟିକେ ଟିକେ ଲାଲ ହେଇ ଭାଜି ଆସିଲାଣି। ଟିକେ କଡ଼କଡ଼ିଆ କରିକି ଭାଜିବା ପୁଦିନାଟାକୁ, ଯେମିତି ପିଆଜ ଟିକେ କଡ଼କଡ଼ିଆ କରିକି ଭଜା ହୁଏ, ପୁଦିନା ସେମିତି କଡ଼କଡ଼ିଆ କରି ଭଜା ହୁଏ। ତାପରେ ସେ ଯେଉଁ ତେଲ ଥିଲା ସେଇଥିରେ ସବୁ ପରିବା ଏକାବେଳେ ସବୁ ପକେଇଦେଲି। ସେଇଥିରେ ଟିକେ ଲୁଣ ହଳଦୀ ଦେଇ ପରିବାଟାକୁ ଅଳ୍ପ ସମୟ ଟିକେ ନାଡ଼ି ଦେଇ ତାପରେ ତାକୁ ଢାଙ୍କି ଦେବା। ଢାଙ୍କି ସାରିଲା ପରେ ଆମର ଦେଖନ୍ତୁ ପରିବା ଟିକେ ଟିକେ ଲାଲ ହେଇ ଆସିଲାଣି। ସେଇଥିରେ ମୁଁ ଯେଉଁ ସୋୟାବିନଟାକୁ ବତୁରେଇକିନା ରଖିଥିଲି ସେଇଥିରେ ସୋୟାବିନଟାକୁ ପକେଇଦେବା। ଏକାଥରେ ସବୁ ହେଇଯିବ, ସେଇଥିପାଇଁ ସୋୟାବିନଟା ତା ସାଙ୍ଗରେ ଟିକେ ପକେଇଦେଲି। ସୋୟାବିନଟା ଆମର ହେଇ ଆସିଲାଣି। ସବୁ ପରିବା ଦେଖନ୍ତୁ ଟିକେ ଟିକେ ସିଝିଗଲାଣି ପରିବା। ତାକୁ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। କାଢ଼ି ସାରିଲା ପରେ ସେଇ ଯେଉଁ ତେଲ ଥିଲା ସେଥିରେ ମୁଁ ଗୋଟା ମସଲା ଅଳ୍ପ ଅଳ୍ପ ପକେଇଲି, କାହିଁକିନା ମୁଁ ଭାତ ସାଙ୍ଗରେ ପକେଇଥିଲି। ଆଉ ଖାଲି ଅଳ୍ପ ଅଳ୍ପ ଟିକେ ଗୋଟା ମସଲା ପକେଇଲି। ସାହା ଜିରା, ଆମର ଅଳେଇଚ, ଲବଙ୍ଗ, ମିଠା କାଠ, ଧଳା ଗୋଲମରିଚ ଏମିତି ସବୁ ପକେଇଲି। ପକେଇ ସାରିଲା ପରେ ପିଆଜଟାକୁ ଆମେ ଅଳ୍ପ ସମୟ ଟିକେ ଭାଜିବା। ଭାଜି ସାରିଲା ପରେ ସେଇଥିରେ ଅଦା ରସୁଣ ପେଷ୍ଟ ତାକୁ ଟିକେ ପକେଇକି ଅଳ୍ପ ସମୟ ଆମେ ତାକୁ ଟିକେ ନାଡ଼ିଦେବା। ଏପଟେ ଦେଖନ୍ତୁ ମୁଁ ଯେଉଁ ଭାଜିଥିଲି ଆମର ପୁଦିନା ପତ୍ର, ସେଇଥିରେ ଅଳ୍ପ ଟିକେ ଖାଲି ଚିନି ପକେଇ ତାକୁ ଟିକେ ନାଡ଼ିଦେବା। ଚିନି ପକେଇ ତାକୁ ଟିକେ ଘାଣ୍ଟିଦେବା। ତାପରେ ଏପଟେ ଆମର ହେଇଗଲାଣି ପିଆଜ, ସେଥିରେ ଟିକେ ବିଲାତି ପକେଇଲି। ବିଲାତି ପକେଇ ଟିକେ ଢାଙ୍କୁଣି ଦେଇ ବିଲାତି ଟିକେ ନରମ ହେବା ପର୍ଯ୍ୟନ୍ତ ସେଇଥିରେ ଟିକେ ପାଣି ଦେଇଦେବା। ଏପଟେ ମୁଁ ତାଟିଆରେ ନେଲି ଆମର ଜିରା ଭଜା ଗୁଣ୍ଡ, ତାପରେ ନେଲି ଟିକେ ଗରମ ମସଲା ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ, ତାପରେ ଟିକେ ନେଲି ଆମର ଏଇ ଯେଉଁ ଗୋଲମରିଚ ଗୁଣ୍ଡ, ତାପରେ ଏଇ ଯେଉଁ ସାହା ବିରିୟାନୀ ମସଲା ତାକୁ ଟିକେ ଗୁଣ୍ଡ ରଖିଲି ଶୁଖିଲା। ତାପରେ ଏଇଥିରେ ଯେଉଁ ମସଲା ଆମର ହେଇଗଲାଣି ଏଥିରେ ଟିକେ ଦହି ପକେଇଲି। ଦହିଟାକୁ ନ ଫାଟିବା ପାଇଁ ଆମେ ଟିକେ ଚଲେଇବା, ଗ୍ୟାସଟାକୁ ଟିକେ ଅଳ୍ପ ଅଳ୍ପ କରିକି ନାଡ଼ିବା, କାହିଁକିନା ଦହିଟା ଫାଟିଯିବ। ତେଣୁ ଗ୍ୟାସ୍ ଚଲେଇକି ଟିକେ ଅଳ୍ପ ଅଳ୍ପ ନାଡ଼ିଦେବା। ତାପରେ ପକେଇଲି ଆମର ଯେଉଁ ପରିବା ସବୁ ଯେ ଭାଜିକିନା ରଖିଥିଲି ସେଇ ପରିବା ସେଇଥିରେ ପକେଇଲି। ତାକୁ ଅଳ୍ପ ଅଳ୍ପ କଷି ସାରିଲା ପରେ ସେଇ ଯେଉଁ ଗୁଣ୍ଡ ମସଲା ରଖିଥିଲି ସେଇ ଗୁଣ୍ଡ ମସଲା ସବୁ ପକେଇଦେଲି। ପକେଇ ସାରିବା ପରେ ସେଇଥିରେ ପକେଇଲି ମୁଁ ଆମର ପନିର। ତାକୁ ଅଳ୍ପ ସମୟ ଟିକେ କଷିଦେବା, କଷିଲେ ଟିକେ ଭଲ ଲାଗିବ, ସେଇଥିପାଇଁ ଟିକେ କଷିଦେବା। କଷି ସାରିଲା ପରେ ଭାତଟାକୁ ଯେଉଁ କରିକି ରଖିଥିଲି ବିରିୟାନୀ ଚାଉଳ ଭାତ, ସେଇଥିରେ ଆମେ ଲେୟାର ଦେବା। ସେ ଭାତଟାକୁ ହେଇସାରିଲା ପରେ ସେଇଥିରେ ଟିକେ ଏପଟ ସେପଟ କରିକି ଚାପିକିନା ରଖିଦେଲି।
ତାପରେ ସେଇଥିରେ ପକେଇଲି ପିଆଜ ଯେଉଁ କାଟିକି ଭାଜିକିନା ରଖିଥିଲି ବେରସ୍ତାଟା ସେଇଥିରେ ପକେଇଲି। ତାପରେ ପକେଇଲି ଯେଉଁ ପୁଦିନା ଆଉ ଚିନି ଯେଉଁ ଗୋଳେଇକିନା ରଖିଥିଲି ସେଇ ପୁଦିନା ଚିନି ପକେଇଲି। ତାପରେ କାଜୁ କିସମିସ୍ ତାକୁ ସେଇଥିରେ ପକେଇବା, ସବୁ ଭାଜା ହେଇକି ଯେଉଁ ଥିଲା ସବୁ ତାକୁ ପକେଇଦବା। ପକେଇ ସାରିଲା ପରେ ଦେଖନ୍ତୁ ସବୁ ହେଇଗଲା। ପକେଇ ସାରିଲା ପରେ ଆମେ ଯେଉଁ ରଖିଥିଲେ ଧନିଆ ଆଉ ପୁଦିନା ପତ୍ର କାଟିକି ତାକୁ ସେଇଥିରେ ମାନେ ପକେଇଦେବା କଞ୍ଚା। ତାପରେ ସେଇଥିରେ ଟିକେ ଘିଅ ପକେଇଲି, ଘିଅଟା ଟିକେ ବସି ଯାଇଛି ସେଇଥିପାଇଁ ମେଲ୍ଟ ହେଉନି, ମାନେ ତ ଗରମ ଭାପ ଲାଗିଲେ ଘିଅଟା ମେଲ୍ଟ ହେଇଯିବ। ସେଇଥିପାଇଁ ଟିକେ ନାଡ଼ି ଦେଲି। ମଝିରେ ଯେଉଁ ଫାଙ୍କା କରୁଛି ସେଇଥିରେ ଆମେ ଟିକେ କ୍ଷୀର ଦେବା, ଫୁଟା କ୍ଷୀର। ଯେଉଁ କ୍ଷୀରଟା ଟିକେ ମାନେ ସିଝି ଯାଇଥିବା କ୍ଷୀର, କଞ୍ଚା କ୍ଷୀର ଦେବେନି। ତେଣୁ ସେଇ ଫୁଟା କ୍ଷୀରଟା ଟିକେ ସେଇଥିରେ ଟିକେ ମଝି କରି ଦେଇ ତାକୁ ଟିକେ ଚାପି ଦେଲି। ଚାପି ସାରିଲା ପରେ ଏଇଥିରେ ମୁଁ ନେଲି ଟିକେ ଗୋଲାପ ପାଣି, ଗୋଟେ ତାଟିଆରେ ପାଣି କରୁଛି, ଗୋଲାପ ପାଣି ଅଳ୍ପ ଟିକେ ପାଣି ନେଇ ସେଥିରେ ଗୋଲାପ ଜଳ ଦେଇଛି। ଏଇ ଯେଉଁ ବିରିୟାନୀର ଏସେନ୍ସଟା ବାସିବ ଟିକେ, ସେଇଥିପାଇଁ ତା ଖାଲି ଫଣ୍ଟେ ଅଳ୍ପ ମୁଁ ବିରିୟାନୀ କରିଛି ସେଇଥିପାଇଁ ଗୋଟେ ଫଣ୍ଟା ମୁଁ ସେଇଥିରେ ପକେଇଲି। ତାପରେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ସେଇଥିରେ ମୁଁ ଗୋଳେଇକିନା ପକେଇଛି। କଲର୍ ତ ମୁଁ ବାହାରିଆ କଲର୍ ଖାଇବିନି, ଘରେ ଟିକେ ସେମିତି ଲଙ୍କାଗୁଣ୍ଡ ହଳଦୀ ପାଣି କରି ପକେଇଲି କଲର୍ ହେବା ପାଇଁ। ଦେଖନ୍ତୁ ଆମର ଫାଇନାଲ୍ ଲୁକ୍ ବିରିୟାନୀଟା କେମିତି ହେଇଛି। ଏଇଥର ଆମର ଫାଇନାଲ୍ ଲୁକ୍ଟା ଦେଖନ୍ତୁ। ରହୁଛି। ଜୟ ଗୁରୁ ଜୟ ଜଗନ୍ନାଥ।